ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଏବେ ଗୋଟିଏ ନ୍ୟୁଜ୍ ସବୁବେଳେ ଚାଲିଛି, ଓଡ଼ିଶାରେ ଏବେ ଇଲେକ୍ସନ୍ ଅଛି, ନୂଆପଡ଼ା ବାଇ ଇଲେକ୍ସନ୍। ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ପରେ ଏବେ ବାଇ ଇଲେକ୍ସନ୍ ହେଉଛି ସେ ଜାଗାରେ। ତ ମୋ ମତ, କାହା ମତକୁ ମୁଁ କିଛି କହୁନି, କୌଣସି ଦଳକୁ ମୁଁ ନେଇକି ମୁଁ କହିବାକୁ ଚାହୁଁନି। ମୋ ମତ, ଆପଣମାନେ ସଠିକ୍ କ୍ୟାଣ୍ଡିଡ଼େଟ୍ ଚୟନ କରନ୍ତୁ। ଏବେ ତ I think BJP, BJD candidate ଦେଇନାହାନ୍ତି, କଂଗ୍ରେସ ଅଲରେଡ଼ି କ୍ୟାଣ୍ଡିଡ଼େଟ୍ ଦେଇସାରିଛି। ଯିଏ ବି ଆପଣଙ୍କୁ ଭଲ ଲାଗୁଛି ତ ତାକୁ ଭୋଟ୍ ଦିଅନ୍ତୁ। ତିନିଟା କ୍ୟାଣ୍ଡିଡ଼େଟ୍କୁ କମ୍ପେୟାର କରନ୍ତୁ, ଭୋଟ୍ ଦିଅନ୍ତୁ। ପଇସା ପଛରେ ଗୋଡ଼ାନ୍ତୁ ନାହିଁ। ପଇସା ପଛରେ ଗୋଡ଼େଇବେ ତ ଆପଣଙ୍କୁ ଚଷା ହୁଡ଼ିଲେ ବରଷେ, ଭୋଟର ହୁଡ଼ିଲେ 5 ବର୍ଷ ଆପଣଙ୍କୁ ପୁଣି ଦୌଡ଼ିବା ପାଇଁ ପଡ଼ିବ। ତ ଆପଣ ଏଇକ୍ଷିଣା ଭୋଟ୍ ଦେଲାବେଳେ ଦେଖି ଭାବିବେ, ଚିନ୍ତା କରିବେ କେଉଁ କ୍ୟାଣ୍ଡିଡ଼େଟ୍ ଆପଣଙ୍କ ପାଇଁ ଠିକ୍, ତ ସେଇଭଳି କ୍ୟାଣ୍ଡିଡ଼େଟ୍କୁ ବାଛନ୍ତୁ। ତ ଆଜିକା ଡେଟ୍ରେ ଯାହା ସବୁ ହେଉଛି ଆପଣମାନେ ଜାଣିଥିବେ, 1000, 500, ମଦ ଦେଲା ପରେ ଭୋଟ୍ ସବୁ ଅଲଗା ଜାଗାକୁ ଯାଉଛି। ତ ଆପଣ ଏଇକ୍ଷିଣା ନେତାମାନେ ଆପଣମାନଙ୍କୁ ବହୁତ ସାରା ପ୍ରତିଶ୍ରୁତି ଦେବା ପାଇଁ ଆସିବେ। ଏଇଟା କରିଦେବୁ, ସେଇଟା କରିଦେବୁ, ସିଏ ହେଇନି ସିଏ ହେବ, ସିଏ କରିଦେବୁ, ସିଏ କରିଦେବୁ, ବହୁତ ସାରା ପ୍ରତିଶ୍ରୁତି ଦିଆଯିବ। ତ ଆପଣମାନେ ଚିନ୍ତା କରନ୍ତୁ କାହାକୁ ଭୋଟ୍ ଦେବେ, ସେଇଟା ଆପଣମାନଙ୍କର ମତ। ତ ଆପଣଙ୍କର ମତ ସମସ୍ତେଙ୍କୁ ମାନିବାକୁ। ଆପଣମାନେ ଦେଖୁଥିବେ ଏଇକ୍ଷିଣା ଦଳ ଅଦଳ ବଦଳ ଚାଲିଛି। ଇଏ ଏପଟରୁ ଯାଉଛି, ସେ ସେପଟରୁ ଆସୁଛି, ସେ ସେପଟରୁ ଆସୁଛି, ଏମିତି ଚାଲିବ। ଇଲେକ୍ସନ୍ ଆସିଲେ ଏମିତି ହୁଏ, ଏଇଟା କିଛି ନୂଆ କଥା ନୁହେଁ। ଯାହାକୁ ଯେଉଁ ପାର୍ଟି ଭଲ ଲାଗିଲା, ସେ ସେଇଭଳିଆ କ୍ୟାଣ୍ଡିଡ଼େଟ୍କୁ ଚୟନ କରନ୍ତୁ, ସଠିକ୍ ଜାଗାରେ ଭୋଟ୍ ଦିଅନ୍ତୁ ଏବଂ ଉପଯୁକ୍ତ ପ୍ରାର୍ଥୀ ଯିଏ ତାକୁ ଜିତେଇ ଆଣନ୍ତୁ। ଯିଏ ଆପଣଙ୍କର ସୁଖ ଦୁଃଖରେ ଛିଡ଼ା ହେଇପାରୁଥିବ, କାମ କରିପାରୁଥିବ, ସେଇଭଳିଆ କ୍ୟାଣ୍ଡିଡ଼େଟ୍କୁ ଆପଣ ଚୟନ କରନ୍ତୁ। ନେତାମାନେ ଏବେ ଆସିବେ, ମାଳ ମାଳ ପ୍ରତିଶ୍ରୁତି ଦେବେ। ଇଲେକ୍ସନ୍ 11 ନଭେମ୍ବର 2025 ସରିଲା ପରେ ଯେଉଁ ନେତାମାନେ ଆପଣଙ୍କ ପାଖକୁ ଯାଇଥିଲେ, ସେମାନଙ୍କୁ ଆଉ ଆପଣ ଦେଖିବାକୁ ପାଇବେ ନାହିଁ। ଯିଏ ଆପଣଙ୍କର ଜିତିକିରି ଆସିବ, ଯିଏ ଆପଣ ସୁଖ ଦୁଃଖରେ ରହିବ, ତ ସେଇ ପ୍ରାର୍ଥୀ ଆପଣଙ୍କ ପାଖରେ ରହିବ। ବାକି ଆଉ କୌଣସି ନେତା ଆପଣଙ୍କୁ ଦେଖା ଦେବେନି। ତ ଏବେ ଟାଇମ୍ ଆସିଛି, ସଠିକ୍ ଜାଗାରେ ଭୋଟ୍ ଦିଅନ୍ତୁ ଏବଂ ଯିଏ ଉପଯୁକ୍ତ ପ୍ରାର୍ଥୀ ତାଙ୍କୁ ଜିତାନ୍ତୁ। ଆଉ ଗୋଟିଏ କଥା, ଆପଣଙ୍କ ପାଖକୁ ଏଇକ୍ଷିଣା ବହୁତ ସାରା ପ୍ରତିଶ୍ରୁତି ନେଇ ନେତା ମନ୍ତ୍ରୀ ମାନେ ଆସୁଥିବେ। ଯେକୌଣସି ଦଳର ହଉ, ସମସ୍ତେ ଆସିବେ, ପ୍ରତିଶ୍ରୁତି ଦେବେ। ଏଇକ୍ଷିଣା ଗୋଟିଏ ମାସ ଆପଣଙ୍କ ପଛରେ ସେମାନେ ଗୋଡ଼େଇବେ। ଭୋଟରମାନଙ୍କ ପଛରେ ନେତା ଏଇକ୍ଷିଣା ଗୋଟିଏ ମାସ ଗୋଡ଼େଇବେ। ବାକି ଯେଉଁ ମାସ ରହିଲା, ଯେତେ ବର୍ଷ ରହିଲା, ସେସବୁ ଆପଣ ତାଙ୍କ ପାଖକୁ ଯିବା ପାଇଁ ପଡ଼ିବ। ସେଇଟା ଚିନ୍ତା କରିବେ, ଯେଉଁଟା ଠିକ୍ ସେଇ ଜାଗାରେ ଭୋଟ୍ ଦେଇକରି ଜିତେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।